ଏବେ ଏବେ ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବାରୁ ମାନିଲେ ସରକାର। ପୁଣି ଥରେ ବାଣ୍ଟିବେ 5,000 ଟଙ୍କା ଲେଖାଏଁ। ସୁଭଦ୍ରା ପୋର୍ଟାଲର ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ହିତାଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। KYC ଡ୍ରେସ୍ ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବାରୁ ଦେଖିବାକୁ ମିଳିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁଲ ମୃତ ଦର୍ଶାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ତେବେ ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଯେଉଁମାନେ ପାଇନାହାନ୍ତି ସୁଭଦ୍ରାର ତୃତୀୟ କିସ୍ତି ସେମାନଙ୍କୁ ଆଉଥରେ ଦିଆଯିବ ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା। ଗତ 9 ତାରିଖରେ ରାଜ୍ୟରେ ସରକାର ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା ବାଣ୍ଟିଥିଲେ। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏ ଟଙ୍କା ମିଳିଛି। କିନ୍ତୁ ଆହୁରି ଅନେକ ମହିଳାଙ୍କୁ ଏ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ମିଳିନାହିଁ ବୋଲି କୁହାଯାଉଛି। ସେଥିପାଇଁ ସୁଭଦ୍ରାର ତୃତୀୟତମ କିସ୍ତି ଆଉଥରେ ହିତାଧିକାରୀଙ୍କ ଖାତାକୁ ଆସିବ। ଯଦି ଏହିପରି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।